ଏଣିକି ବାଲେଶ୍ୱର ସହରର ମୁଖ୍ୟ ରାସ୍ତାରେ ଧୂଳି ଓ ମଇଳା ସଫା କରିବ ସକ୍ସନ୍ ମେସିନ୍। ସୋମବାର ରାତିରେ ଏଭଳି ଏକ ରୋଟର ସକ୍ସନ୍ ମେସିନ୍ ସଫେଇ ଆରମ୍ଭ କରିଛି। ବାଲେଶ୍ୱର ପୌରପାଳିକାର ଅନୁରୋଧ କ୍ରମେ ପ୍ରତ୍ୟୁଷ ସଂସ୍ଥା ଏଭଳି ମେସିନ୍ ପରୀକ୍ଷାମୂଳକ ଭାବେ କାମ ଆରମ୍ଭ କରିଛି। ସୋମବାର ରାତିରେ ପୌରପାଳିକାର ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସପନ କୁମାର ମହାନ୍ତି ଏବଂ ପରିମଳ ଅଧିକାରୀ କମଲଲୋଚନ ପାତ୍ର ମିଳିତ ଭାବେ ସଫେଇ ଯାନର କାର୍ଯ୍ୟକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଭବିଷ୍ୟତରେ ବଡ଼ ମେସିନ୍ ଧୂଳି ଓ ମଇଳା ରାସ୍ତାରୁ ସଫା କରିବ ବୋଲି ଅଧିକାରୀମାନେ କହିଛନ୍ତି। ଏହି ଅବସରରେ ପ୍ରତ୍ୟୁଷ ଠିକା ସଂସ୍ଥାର ବାଲେଶ୍ୱର ମ୍ୟାନେଜର ସୁଶାନ୍ତ ଦାସ, ପରିମଳ ଅଧିକାରୀ ବିପ୍ଳବ କେଶରୀ ଦାସ, ମୁକୁନ୍ଦ ମୁରାରୀ ମହାଡିକ ଏବଂ ଏମ୍ଆଇଏସ୍ ବ୍ରଜଗୋପାଳ ଦାସ ମହାପାତ୍ର ଓ ସୁପରଭାଇଜର ସୁଦେଶ ମହାରଣା ପ୍ରମୁଖ ଉପସ୍ଥିତ ରହିଥିଲେ। ଏଇଟା ବାଲେଶ୍ୱର ପୌରପାଳିକା ପାଖରେ ପ୍ରଥମ ଥର ପାଇଁ ଷ୍ଟାର୍ଟ କଲୁ। ଆମେ ରାତ୍ରିକାଳୀନ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏଇଟା ଆମର ଲକ୍ଷ୍ୟ ରହିଛି ଯେମିତି ଆମେ ବାଲେଶ୍ୱରକୁ ସ୍ୱଚ୍ଛତାରେ ଏକ ନମ୍ବର ଜିଲ୍ଲାରେ ପରିଣତ କରିବା ପାଇଁ ଆମେ ସ୍ୱତଃଚେଷ୍ଟିତ ରହିଛୁ ବର୍ତ୍ତମାନ। ଏଥିରେ ଆମର ବର୍ତ୍ତମାନ ବାଲେଶ୍ୱର ସହର ସାରା ଓଡ଼ିଶାରେ ତୃତୀୟ ସ୍ଥାନ ଅଧିକାର କରିଛି ଏଇ ଯେଉଁ ସ୍ୱଚ୍ଛ ସର୍ବେକ୍ଷଣରେ। ତେଣୁ ଆମେ ଚାହୁଁଛୁ କେମିତି ଏକ ନମ୍ବର ହେବ, ସେଥିପାଇଁ ଆମେ ରାତ୍ରିକାଳୀନ ଏଇ ସଫେଇ କାର୍ଯ୍ୟକ୍ରମରେ ଆମର ବାଲେଶ୍ୱର ପୌରପାଳିକା ତରଫରୁ ଏଇ ଗାଡ଼ି ଷ୍ଟାର୍ଟ କରିଛୁ। ରାତିରେ ସେ ସଫେଇ କରୁ, ରାତି 10 ପାଖରୁ ରାତି ସାରା ସେ ସଫେଇ କାର୍ଯ୍ୟକ୍ରମ କରିବ କମର୍ସିଆଲ ଏରିଆ। ପ୍ରଥମତଃ ଆମେ କମର୍ସିଆଲ ଏରିଆରେ ଟ୍ରାଏଲ ନେଉଛୁ ଏବଂ ଏସବୁ ଧୂଳି ମଳି ଯେତେ ଅଛି ଏବଂ ଆପଣଙ୍କର ଏ ଯେଉଁଗୁଡ଼ା ପଡ଼ୁଛି କାଗଜ ଫାଗଜ ଯେଉଁଗୁଡ଼ା ପଡ଼ୁଛି ସେଗୁଡ଼ା ସବୁ ସେ ସଫେଇ କରିବ, ତା'ର କମ୍ପ୍ରେସର ମେସିନ୍ରେ ନେଇକି ସେ ତାକୁ ସବୁ ରଖିବ। ଥ୍ୟାଙ୍କ ୟୁ। ଇଏ ବର୍ତ୍ତମାନ ଚାଲିବ ଆପଣଙ୍କର କମର୍ସିଆଲ ଏରିଆରେ ରୋଟି ରୋଡ଼ ବର୍ତ୍ତମାନ ଚାଲିବ। ଆଉ ଆମେ ଚାହୁଁଛୁ କେମିତି ବାଲେଶ୍ୱରକୁ ସ୍ୱଚ୍ଛତାରେ ଏକ ନମ୍ବର କରୁ, ସେଥିପାଇଁ ବାଲେଶ୍ୱର ସହରବାସୀଙ୍କର ସହଯୋଗ ଆମେ କାମନା କରୁଛୁ। ସମସ୍ତେ ସହଯୋଗ କରନ୍ତୁ, ଆମେ ଏଇ କ୍ଷେତ୍ରରେ ଯେମିତି ଆପଣଙ୍କର ବଡ଼ ବଡ଼ ସିଟି ସବୁ ହାଇଦ୍ରାବାଦ ଆପଣଙ୍କ ମୈସୁରରେ ଯେମିତି ଚାଲିଛି ମେସିନ୍ ସାହାଯ୍ୟରେ ସଫେଇ ହେଉଛି, ଆମେ ସେମିତି ସତଚେଷ୍ଟିତ ଅଛୁ ଯେମିତି ମେସିନ୍ ସାହାଯ୍ୟରେ ବାଲେଶ୍ୱରଟାକୁ ସବୁରୁ କ୍ଲିନ୍ କରିକି ସବୁ ସଫା କ୍ଲିନ୍ ସିଟିରେ ଆମେ ପରିଣତ କରିବୁ। ଆପଣ ୟାପରେ ଆମେ ଆଉ 2 ମେସିନ୍ ଆଣିବାର ବ୍ୟବସ୍ଥା କରୁଛୁ। ଆମର ଏଥର ନୂଆ ଯେଉଁ ନେଇଛି ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି, ବାଲେଶ୍ୱର ପୌରପାଳିକାର ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସପନ ମହାନ୍ତି ଅଛନ୍ତି, ମୁଁ ହେଲି ମାନେ ହେଲ୍ଥ ଇନ୍ସପେକ୍ଟର ବାଲେଶ୍ୱର ପୌରପାଳିକାର, ମୁଁ ଅଛି ବିପ୍ଳବ କୁମାର ଦାସ ଅଛନ୍ତି ହେଲ୍ଥ ଇନ୍ସପେକ୍ଟର ଅଛନ୍ତି, ମୁକୁନ୍ଦ ମୁରାରୀ ମହାଳିକ ଅଛନ୍ତି ହେଲ୍ଥ ଇନ୍ସପେକ୍ଟର ଅଛନ୍ତି, ବ୍ରଜଗୋପାଳ ଦାସ ଏମ୍ଆଇଏସ୍ ଅଛନ୍ତି, ଆଉ ସାନିଟେସନ ଏକ୍ସପର୍ଟ ମାନେ ଅଛନ୍ତି ଶୁଭକାନ୍ତ ବାବୁ ଅଛନ୍ତି। ଆମର ସମସ୍ତଙ୍କ ସହଯୋଗରେ ଆଜି ଆମେ ଇନାଗୁରେସନ କରି ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ରାତ୍ରିକାଳୀନ ସଫେଇ କାର୍ଯ୍ୟକ୍ରମକୁ ଆମେ ଛାଡ଼ିଲୁ ସହରରେ। ଡେଭଲପମେଣ୍ଟର କାରଣ ହେଉଛି ଇଏ ମେସିନ୍ ବହୁତ ଭଲ ଭାବରେ ସଫେଇ କରିବ, ଇଭିନ୍ ଡଷ୍ଟ ପାର୍ଟିକଲ ବି ରାସ୍ତା ଉପରେ ରହିବ ନାହିଁ। ଆଉ ୟାର ଗୋଟେ ବଡ଼ ମେସିନ୍ ବି ଅଛି, କିନ୍ତୁ ବଡ଼ଟା ବାଲେଶ୍ୱର ସହରରେ ଚାଲିଲା ଭଳି ସେମିତି ରାସ୍ତାଘାଟ ନଥିବା ଯେଉଁ ଛୋଟ ମେସିନ୍ ଆଣି ଆମେ ଆଗେ ଡେମୋ ହିସାବରେ କରୁଛୁ, କେତେ କ'ଣ ସକ୍ସେସ୍ ହେଉଛି ଦେଖିଲା ପରେ ତା'ର କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ନିଆଯିବ। ତେବେ ଆମେ ଚେଷ୍ଟା କରୁଛୁ କେମିତି ଭଲ ସଫେଇ ହେଇପାରିବ, ଯେଉଁ ପୁରୁଣା ଅଳିଆ ସବୁ ପଡ଼ିଛି ସିଏ ସବୁ ଭ୍ୟାକ୍ୟୁମ୍ରେ ଟାଣି ନେବ, ଭଲ କ୍ଲିୟର କରିବ ବୋଲି ମୁଁ ଯେତେଦୂର ଆଶା କରୁଛି ଭଲ କାମ ହେବ। ସଫେଇଟାକୁ ଆମେ ଆହୁରି ଆଗେଇ ନେବାକୁ ଚାହୁଁଛୁ, କେମିତି ଯେଉଁ 3 ଅଛି ସେଇଟା କେମିତି 1 ହେବ ସେଇଟା ଆମର ଆଶା। ହଁ, ସେଗୁଡ଼ା ସବୁ ସେ ବାଲି ସବୁ ଟାଣି ନେବ, ମାନେ ତା'ର ଭେକମ୍ ଅଛି, ପାୱାରଫୁଲ୍ ଭେକମ୍ ଅଛି, ବ୍ରସ୍ ଗୋଟେ ବୁଲୁଛି ତାକୁ ସେ ଭିତରକୁ ଟାଣି ନେବ, କ୍ଲିନ୍ ହେଇଯିବ, ଡଷ୍ଟ ରହିବନି ରାସ୍ତା ଉପରେ।